ଆକାଶରେ ଥିବା ବାଦଲ ଉପରେ ଭରସା ଅଛି, ହେଲେ ଏ ବାଦଲ ଉପରେ ଭରସା କରିହେବନି। କେତେବେଳେ ଗରିଯିବ କେତେବେଳେ ବରିଯିବ କେହି ଜାଣିପାରିବେ। କଣ ସେ ଦେଖିବାକୁ କି ଷ୍ଟାଇଲ କି ସ୍ମାଇଲ। ପ୍ରେମ ରାଜିନାମା ଲେଖିଦେଲି ଆଜି ତୋ ଆଖିରୁ କଜଳ ମେଇ। ବହୁତ ଦେଶ ବୁଲୁଥିବ ନା? ୟା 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 ୟା। ତମ ନାଁ କଣ? ସାର୍ ମୋ ନାଁ ଆକାଶ। ମୁଁ ଯେତିକି ଜାଣିଛି ଠାକୁରଙ୍କ ବିନା ଇଚ୍ଛାରେ ଗଛର ପତ୍ର ବି ହଲେନି। ଜାଣିଛ ଆକାଶ, ଜହ୍ନରେ ଯେମିତି ଗୋଟେ କଳଙ୍କ ଥାଏ ନା, ଆମ କଲେଜରେ ବି ସେମିତି ଗୋଟେ କଳଙ୍କ ଅଛି, ଆଉ ତା ନାଁ ହଉଛି ବାଦଲ। ଏକାଠି ଏତେ ବର୍ଷ ପଡ଼ିବା ଯେତେବେଳେ ତୁ ଦି ଜଣଙ୍କୁ ପରସ୍ପରକୁ ଜାଣିବା ଉଚିତ। ଆରେ ତୁ ଆଗରୁ ସବୁବେଳେ ଗଣ୍ଡଳ ବିଷୟରେ କଥାବାର୍ତ୍ତା କରୁଥିଲୁ, ଏବେ ଲଭ୍ ବିଷୟରେ ଆରମ୍ଭ କରିସାରିଲୁଣି? ଆଇ ଲଭ୍ ୟୁ। ଦେଖିଲୁ ଧନୀ ଘରର ଝିଅ ଲମ୍ବା ଗାଡ଼ିରେ ଆସୁଛି, ଆଉ ଆକୁ ପଟେଇ ଦେଲେ ମୋ ଲାଇଫଟା ପୁରା ସେଟ୍ ହେଇଯିବ। ଆକାଶକୁ ଭଲ ପାଏ ଆଉ ବାଦଲକୁ ଘୃଣା କରେ। ଇଏ ମନ୍ଦିରରେ ଘଣ୍ଟି ବଜାନ୍ତି। ତୋର ମୁଁ ଏମିତି ଅବସ୍ଥା କରିବି କାହାକୁ ମୁଁ ବି ଦେଖେଇ ପାରିବି, ଜୀବନ ସାରା ମୁଁ ଲୁଚେଇକି ବୁଲିବୁ। ମୁଁ ତମକୁ ଡିଲିଟ୍ କରିଦେଇଛି, ତମ ନମ୍ବର ଆଉ ଡିଲିଟ୍ କରିଦେଇଛି ତମକୁ ମୋ ଲାଇଫରୁ। ମନମୋ